ଭଡ଼ା ନେଇକି ଚାଲ ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା ମୁଁ ଗଲି। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି। ଆଜ୍ଞା, ତାଙ୍କ ଘର ଭିତରେ ଆପଣ ଗୋଟେ ସେଲ୍ଫି ନେଇଛନ୍ତି, ସେ ଝିଅ ମହିଳା ଜଣକ ଗୋଟେ ସେଲ୍ଫି ଉଠେଇଛନ୍ତି, ସେ ସେଲ୍ଫିର ଫଟୋ ମଧ୍ୟ ସିଏ ଗଣମାଧ୍ୟମକୁ ଦେଇଛନ୍ତି। ସେ ସେଲ୍ଫିଟା ଆପଣ କେତେବେଳେ, ଆପଣ ତାଙ୍କ ଘରକୁ ଯାଇଥିଲେ? ହଁ, ମୋତେ ଯେତେବେଳେ କହିଲା ଭଡ଼ା ନେଇକି ଚାଲ ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା ମୁଁ ଗଲି। ମୁଁ ଆଉ ଜାଣିନି ଯେ ସେ ସେମିତି ସେଲ୍ଫି ଉଠେଇବ ବୋଲି। ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି। ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି, ସେଲ୍ଫି ନେଇଛି, ମୁଁ ଜାଣିନି। ସେଲ୍ଫି ମାତ୍ର ଯେଉଁ ଫାଷ୍ଟ ଯେଉଁ କହିଲା ମୁଁ ନେଇଛି, କିଛି ହେବନି ବୋଲି ମୋତେ ହିଁ କହିଛି ସେ। ସେ କ'ଣ ତାଙ୍କ ଘରେ ସେ ରଖିଲେ ଆପଣଙ୍କୁ? ହଁ, 8 ଦିନ ମୋତେ ରଖିଲା, ଜବରଦସ୍ତି କହିଲା କୋର୍ଟ ମ୍ୟାରେଜ୍ କରୁ ବୋଲି କହିଲା। କହିଲା ପରେ ଅତିରିକ୍ତ ହେଇ ମୁଁ ଲୁଚି ରାତିରେ ଆସିଛି ହେରି। କେମିତି ମାନେ ସେ ଯେଉଁ 8 ଦିନ କାଳ ସେ ଆପଣଙ୍କୁ ରଖିଲେ, ସେଠି ତାଙ୍କର ବ୍ୟବହାର କେମିତି ଥିଲା? ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି। କାହିଁକି? ନାଇଁ, କାଳେ ମୁଁ ପଳେଇବି, କାଳେ ଲୁଚିକି ତାଲା ପକେଇ ରଖନ୍ତି ଘରେ। ମାନେ 8 ଦିନ କାଳ ଟର୍ଚର? ହଁ, ଟର୍ଚର କର। ଟୁଙ୍ଗୁରୁକୁ ରୁମ୍ରେ ନଙ୍ଗଳା କରି ଗାମୁଛା ପିନ୍ଧାଇ 8 ଦିନ ରଖିଲୁ, ହେଲେ ବି ତୋ ମନ ଶାନ୍ତି ହେଲାନି। କହୁଛୁ ଟୁଙ୍ଗୁରୁକୁ ବାହା ହେବା ପାଇଁ, କଣ କଲୁ ତୁ? ଟୁଙ୍ଗୁରୁକୁ କହୁଛୁ ବାହା ହେବି, ଟୁଙ୍ଗୁରୁ ତ ମନ ନାହିଁ, ତୋର କେତେ ମନ ହଉଛି? ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର। କି କଥା ଏଗୁଡାକ, ଲଜ୍ଜା। ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର। ଶୁଣ, ତୁ ମରିବୁ ପରା କହୁଥିଲୁ ନା, ଏଇ ରସି ବେକରେ ଦେଇ ମରିଯା, କିନ୍ତୁ ଟୁଙ୍ଗୁରୁ ତୋତେ ବାହା ହବନି। ଟୁଙ୍ଗୁରୁ ତୋତେ ବାହା ହବନି, ତୁ ଗଲୁ, ଜଲ୍ଦି ଯା, ମରିଯା ଯା। ଏବେ କ'ଣ ଶିଖିଲେ? ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା? ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା। ମିଠା ବି ଆପଣ ଖାଇଛନ୍ତି? ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି। ଏବେ ଖଟା ଲାଗିଲା ଆପଣଙ୍କୁ? ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି। ରୁକୋ ଜରା ସବର କରୋ। ସମସ୍ତେ କହନ୍ତି ଭାଉଜ ପ୍ରେମ ମିଠା, ଆଜି ଟୁଙ୍ଗୁରୁ ପ୍ରମାଣ କରିଦେଲା ଯେ ଭାଉଜ ପ୍ରେମ ହିଁ ଖଟା।